ଜୟ ଜଗନ୍ନାଥ ସାଙ୍ଗମାନେ ରାତିରେ ଶୋଇଲେ ନିଦ ହଉନି କାହିଁକିନା ସକାଳୁ ଉଠିଲେ ପିଲାଙ୍କୁ ଖାଇବାକୁ ଦେବ। ଭାଇ ଆମ ବେଳେ ଭଲ ଥିଲା, ଆମେ ସରକାରୀ ସ୍କୁଲରେ ପାଠ ପଢ଼ୁଥିଲୁ। ସରକାର ଯାହା ଦେଉଥିଲା ନା ସେ ପକ୍କା ଡାଲମା ଯାହା ଦେବୁ ଆମେ ଖାଇ ଖୁଇକି ରହୁଥିଲୁ। ଆଜିକାଲି ପିଲାମାନେ ତ ଭାଇ ସକାଳୁ ସକାଳୁ ଡେଲି ଡେଲି ନୂଆ ନୂଆ ଦେବାକୁ ପଡ଼ୁଛି। ତ ଆଜି ଦେଇଛି ଅଟା ଚକୁଳି, ଯେଉଁଟା କ୍ଷୀର ଥିଲା ଚିନି ଥିଲା ତା ସହିତ ପାନ ମଧ୍ୟ ଅଟା ଚକୁଳି ମିକ୍ସ ଦେଇଥିଲି। ତାପରେ ଭାଇ ଦୌଡ଼ି ଦୌଡ଼ି ଆସିକି ପଡ଼ିଲି ସ୍ୱାମୀଙ୍କୁ ରୋଷେଇ ପାଇଁ। ତାଙ୍କର ଥିଲା ମାଣ୍ଡିଆ। ଭାଇ ଆମ ସରକାର କାହିଁ ଆମ ପଛରେ ପଡ଼ିଯାଇଛି, ମାଣ୍ଡିଆ ଖାଉ ମାଣ୍ଡିଆ। ଭାଇ ଆମେ ଭାତ ପଖାଳ ଖାଉଛି, ତାଙ୍କ ଦେହରେ ଶୋଉନି କି ମୋତେ ଲାଗୁଛି ତାଙ୍କୁ ଶୋଉନି ଜମା, ସେଇଥିଲାଗି ମାଣ୍ଡିଆ ପଛରେ ପଡ଼ୁଛନ୍ତି। ତାଙ୍କୁ ଦେଖାତେ ମୋ ସ୍ୱାମୀ ବି ମାଣ୍ଡିଆ ଖାଇବାର ଲାଗିଲେଣି। ଭାଇ ତାପରେ ତାଙ୍କର ସରିଲା ପରେ ଆସିଲା ମୋ ବାରି, ମୁଁ କ'ଣ ଖାଇବି? ଖୋଜି ଭାବିଲା ପରେ ଭାବିଲେ ଚାଲ ଚଉଟା ଗୋଟେ ପୋଡ଼ାପୋଡ଼ି କରି ଖାଇଦେବା। ଭାଇ ଜାଣିଥିବ ତ ବାଲେଶ୍ୱର ଲୋକ ମୁଢ଼ି ବେଲା ମରିଯିବେ। ସତରେ ମୁଁ କିଛି ଏତେ ଦିନ ମରିବା ପାଇଁ ଯାଉନି। ପିଲା ମୋର ଛୋଟ ଛୋଟ। ଭାଇ ଗୋଟେ କଥା କହ, ତୁମେ ଯଦି ନା ୟୁଟ୍ୟୁବ୍ରୁ ପଇସା ଇନକମ୍ କରୁଛ, ଭାଇ ଆମକୁ ଦେଖାଉନି। ଭାଇ ତୁମ ପଇସା ଦେଖିଲା ଦିନରୁ ନା ମୁଁ ସବୁବେଳେ କ୍ୟାମେରା ଧରିକି ବୁଲୁଛି, ଶାନ୍ତିରେ ଟିକେ ବସୁନି। ଯେଉଁଠି ଭାତ ରୋଷେଇ କରେ ଯାହା କରେ ଭାଇ କ୍ୟାମେରାଟା ଆଗ ଅନ୍ କରୁଛି, ନହେଲେ ଭାଇ ରହିବନି। ତୁମମାନେ ସତରେ ଯିଏ ଯାହା କମଉଛ କମାଅ, ଭାଇ ଦେଖାଉନି ଲୋକଙ୍କୁ। ଭାଇ ଦେଖିଲା ବେଳକୁ ମୁଣ୍ଡ ଖରାପ। ଦେଖ ମୋର ଭାତ ଡାଲମା ହେଇଗଲା। ଦେଖ କାହା ଘରେ ମାଟି ହାଣ୍ଡି ରୋଷେଇ ହେଉଛି କି ନା ଭାଇ କମେଣ୍ଟ କରିକି କହିବ। ମୋ ଘରେ ତ ସବୁଦିନ ମାଟି ହାଣ୍ଡି ରୋଷେଇ। ଦେଖ ଡାଲମାଟା କେତେ ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ ରହିଲି ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗେ ତ ଟିକେ ଲାଇକ୍ କରିଦେବେ, ଫଲୋ କରିଦେବେ। ଦେଖନ୍ତୁ ଗରମା